ବିଜେପି ମୁଖ୍ୟାଳୟରେ ନିର୍ବାଚନ କୋର କମିଟି ବୈଠକ ଓଡ଼ିଶା ନେତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅମିତ ଶାହା। ବୈଠକରେ ରାଜ୍ୟସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର, ଜୁଏଲ ଓରାମ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ସଂଗଠନ ସମ୍ପାଦକ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଉଭୟ ଲୋକସଭା ଏବଂ ବିଧାନସଭାର ସମସ୍ତ ଆସନ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ତେବେ ବୈଠକ ପରେ ରାଜ୍ୟସଭାପତି ମନମୋହନ ସାମଲ ପ୍ରତିକ୍ରିୟାରେ କହିଛନ୍ତି ବୈଠକ ସରିନାହିଁ, ଆଲୋଚନା ଜାରି ରହିଛି। ଆଜି ମିଟିଂ ଅଛି ଆଜ୍ଞା, ସରିନି ସରିନି, କଣ କଣ ଡିସ୍କସନ ହେଇଛି ଆଜି? ଆଜି ମିଟିଂ ଅଛି ଆଜ୍ଞା, ସରିନି ସରିନି, କଣ କଣ ଡିସ୍କସନ ହେଇଛି ଆଜି? ଆଜି जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।